ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର। ଭାରତର ଜାତୀୟ ଫଳ, ଜାତୀୟ ଫଳ ହେଉଛି ଆମ୍ବ। ଭାରତର ଜାତୀୟ ଫଳ କ'ଣ? ଆମ୍ବ। ଭାରତର ଜାତୀୟ ଗଛର ନାମ, ଭାରତର ଜାତୀୟ ଗଛର ନାମ କ'ଣ? ନା ବର ଗଛ। ଭାରତର ଜାତୀୟ ଗଛ ବର ଗଛ। ସେମିତି ଭାରତର ଜାତୀୟ ଫୁଲ ନାମ, ଭାରତର ଜାତୀୟ ଫୁଲ କ'ଣ? ନା ପଦ୍ମ ଫୁଲ। ସେମିତି ଆଉ କିଛି ଯେମିତି ଦେଖ, ଭାରତର ଜାତୀୟ ସଙ୍ଗୀତ ନାମ, ଭାରତର ଜାତୀୟ ସଙ୍ଗୀତ କ'ଣ? ନା ଜନଗଣମନ ଅଧିନାୟକ। ସେମିତି ଭାରତର ଜାତୀୟ ଗୀତର ନାମ କ'ଣ? ଭାରତର ଜାତୀୟ ଗୀତ କ'ଣ? ବନ୍ଦେ ମାତରମ। ଆମ ଜାତୀୟ ଗୀତ ହେଉଛି ବନ୍ଦେ ମାତରମ ପିଲାମାନେ। ଏତିକି ଯଦି ଆମେ ଜାଣିଥିବା, ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଜାଣିବା। Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.